ଯାହାଫଳରେ ସେ ବହୁତ ଅସୁବିଧାରେ ଦୂଷିତ ପାଣି ପିଇବା ପାଇଁ ବାଧ୍ୟ ହେଉଛନ୍ତି ନିଶ୍ଚିତ ଭାବରେ ସତ୍ୟବାନ ବାବୁ ଆପଣ ଆପଣଙ୍କ ଗାଁର ଗୋଟେ ଜ୍ୱଳନ୍ତ ସମସ୍ୟାକୁ ଉଠାଇଛନ୍ତି ଖରାଦିନ ଆରମ୍ଭ ହେଉ ହେଉ ଯଦି ପିଇବା ପାଣି ପାଇଁ ଆପଣଙ୍କୁ ହଇରାଣ ହେବାକୁ ପଡ଼ୁଛି ଚୁଆ ପାଣି ପିଇବାକୁ ପଡ଼ୁଛି ନିଶ୍ଚିତ ଭାବରେ ଇଏ ଚିନ୍ତାର ବିଷୟ ଇଏ ବ୍ଲକ ଆଉ ଜିଲ୍ଲା ପ୍ରଶାସନର ଦାୟିତ୍ୱ ଆପଣଙ୍କ ପାଖରେ ଶୁଦ୍ଧ ପାନୀୟ ଜଳ ଆପଣଙ୍କ ଘର ପାଖରେ ପହଞ୍ଚାଇବ ସରକାର ନୀତି କରିଛନ୍ତି ଦୁଇ ହଜାର ବାଇଶ ମସିହା ସୁଦ୍ଧା ଓଡ଼ିଶାରେ ଏମିତି ଘର ରହିବ ନାହିଁ ଯେଉଁ ଘରେ ପାଇପ୍ ଯୋଗେ ଶୁଦ୍ଧ ପାନୀୟ ଜଳ ନ ପହଞ୍ଚିବ ବାଇଶ ମସିହାରେ ଶୁଦ୍ଧ ପାନୀୟ ଜଳର ପ୍ରତିଶ୍ରୁତି ତ ମିଳିଛି କିନ୍ତୁ ଏବେ କ'ଣ ଲୋକମାନେ ଚୁଆରୁ ପାଣି ପିଇବେ ଲୋକମାନଙ୍କର ସବୁ ଗାଁରେ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ସରକାରଙ୍କର ଦାୟିତ୍ୱ ରହିଛି ବୋଧହୁଏ ଆପଣ ଆଜି ଫୋନ୍ କରିଛନ୍ତି ଆପଣଙ୍କର ଫୋନ୍ ସହିତ ଆମେ ଆପଣଙ୍କ ଖବରକୁ ଯେତେବେଳେ ଦେଖେଇବୁ ହୁଏତ ପ୍ରଶାସନ ତାକୁ ନଜରକୁ ନେଇକି ଆପଣଙ୍କ ସମସ୍ୟାର ସମାଧାନ କରିବ ମହନ୍ତ ବାବୁ ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି ଯେହେତୁ ଓଡ଼ିଶାରେ ତ ଅନେକ ଜାଗାରେ ସମସ୍ୟା ଅଛି ଆମେ ଦେଖଉଛୁ କିନ୍ତୁ ଆପଣ ଆମ ଫୋରମ୍କୁ ଆସିଲେ ଆପଣଙ୍କ ଗାଁର ପିଇବା ପାଣିର ସମସ୍ୟା ଉଠାଇଲେ ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି ଆମ ପ୍ରତିନିଧି ଆପଣଙ୍କୁ ଯୋଗାଯୋଗ କରିବେ ଏବଂ ଆପଣଙ୍କ ଅଞ୍ଚଳର ଆପଣଙ୍କ ଗାଁର ପିଇବା ପାଣିର ସମସ୍ୟାର ଚିତ୍ରକୁ ଯେମିତି ଚୁଆକୁ ଯାଇକି ଆପଣଙ୍କର ଲୋକମାନେ ପାଣି ଆଣୁଛନ୍ତି କ'ଣ ପାଣି ଆଣିବାରେ ଅସୁବିଧା ହେଉଛି ପାଣି ପିଇବା ଯୋଗୁଁ କ'ଣ କ'ଣ ରୋଗ ତିଆରି ହେଉଛି ଏବଂ ପ୍ରଶାସନର ସ୍ଥାନୀୟ ପ୍ରଶାସନର କ'ଣ କହିବା କଥା କାହିଁକି ଦେଢ଼ ବର୍ଷ ହେଲା ଆପଣ ଦାବିପତ୍ର ଦେବା ସତ୍ତ୍ୱେ ଆପଣଙ୍କ ସମସ୍ୟା ସମାଧାନ ହେଉନି ନିଶ୍ଚିତ ଭାବରେ ଇଏ ସବୁ ପ୍ରସଙ୍ଗକୁ ଆମେ ଉଠାଇବା ପାଇଁ ଚେଷ୍ଟା କରିବୁ ଆଉ ପ୍ରଶାସନର ପକ୍ଷ ମଧ୍ୟ ଆମେ ଆଣିବା ପାଇଁ ଚେଷ୍ଟା କରିବୁ ଆଉ ଆଶା କରିବୁ ଆମେ ଦେଖାଇବା ପରେ ଆପଣଙ୍କର ପାନୀୟ ଜଳର ସମସ୍ୟା ସମାଧାନର ରାସ୍ତା ପ୍ରଶାସନ କାଢ଼ିବ